ନମସ୍କାର ଜୟ ଜଗନ୍ନାଥ ମନୋଜ ଭାଇ ୟୁଟ୍ୟୁବ ଚ୍ୟାନେଲ ଯାତ୍ରା ତରଙ୍ଗ ଲୁଣି ସାହି ଦେଖନ୍ତୁ ଭୋଗଡ଼ା ଏଇଟା କ'ଣ ଭୋଗଡ଼ା ଭୋଗଡ଼ା ଆଜି ଚାଲିଥିଲା ନାଟକ ଆମର ଭୋଗଡ଼ା ଗ୍ରାମରେ ଦେଖନ୍ତୁ ଦର୍ଶକଙ୍କର ମାହୋଲ ଗହଳି ବହୁତ ପ୍ରବଳ ଏ ତ ଜାଣିଛନ୍ତି ଆପଣଙ୍କର ପ୍ରିୟ ଭାଇ ମନୋଜ ଭାଇ ୟୁଟ୍ୟୁବ ଚ୍ୟାନେଲ ଯାତ୍ରା ତରଙ୍ଗ ଲୁଣି ସାହି ମନୋଜ ଭାଇ ଚ୍ୟାନେଲ ଆପଣମାନେ ଜାଣିଥିବେ ଆଉ ମୁଁ ତ ଏଇ ନାଟକରେ ଲକ୍ଷଣ ଭୂମିକା କରୁଛି ଆପଣମାନେ ଭିଡ଼ିଓଟା ଦେଖିବେ ଦେଖନ୍ତୁ ଆମ ଗ୍ରୀନ ହଲର ଦୃଶ୍ୟ ବର୍ତ୍ତମାନ ନାଟକର ମାହୋଲ ଶେଷ ଆଜି ଭୋଗଡ଼ା ଗ୍ରାମରେ ଚାଲିଥିଲା ଆମର ଏଇଟା କେଉଁ ବ୍ଲକ ଏଇଟା କ'ଣ ବେଗୁନିଆ ବ୍ଲକ ଭୋଗଡ଼ା ଗ୍ରାମ ଏଠି ଲବକୁଶ ନାଟକ ମାନସିକ ନାଟକ ପ୍ରୋଗ୍ରାମ ହୋଇଥିଲା ଆମ ସୁକୁଟା ଭାଇଙ୍କର ଅପାଙ୍କ ଘର ଆଉ ଆଜି ତ ଅଛି ଆମେ ଯିବୁ ବାଣପୁର ବାଲୁଗାଁ ଏଠି ବାଳିପଥ ନାଟକ ପରିବେଷଣ ହେବ ନିଶ୍ଚୟ ଆପଣମାନେ ଯଦି ସେପଟରୁ ଆମର କିଏ ୟୁଟ୍ୟୁବ ଫ୍ୟାନ୍ ଅଛନ୍ତି ନିଶ୍ଚୟ ଆସନ୍ତୁ ବାଣପୁର ବାଲୁଗାଁ ଏଠି ବାଳିପଥ ନାଟକ ଦେଖନ୍ତୁ ତ ବର୍ତ୍ତମାନ ଉଡ଼ନ୍ତା ହନୁମାନ ସିନ୍ ଚାଲିଥିଲା ଟିମା ଭାଇ ରଶିରୁ ଖସିକି ବର୍ତ୍ତମାନ ଆସିକି ଗ୍ରୀନ ହଲରେ ପ୍ରବେଶ କରିଛନ୍ତି ଆଉ ମୁଁ ଏତିକି କହିବି ପ୍ରିୟ ଭାଇ ଭଉଣୀମାନେ ଆଉ ମୋର ପିତାମାତାମାନେ ନିଶ୍ଚୟ ଚ୍ୟାନେଲଟିକୁ ଲାଇକ୍ ସେୟାର କମେଣ୍ଟ କରନ୍ତୁ ଆଉ ପାଖରେ ଥିବା ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଯାହାଦ୍ୱାରା କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ ଦେଖନ୍ତୁ ଆଉ ଚ୍ୟାନେଲକୁ ସଦାସର୍ବଦା ନ୍ୟୁ ନ୍ୟୁ ଭିଡ଼ିଓ ପ୍ରବେଶ କରୁଛି ଆପଣମାନେ ଦେଖନ୍ତୁ କଳାକାରମାନେ ସବୁ ଆମର ପେଣ୍ଟିଂ ଯିଏ ଜାରଲି ଭାଇ କି ନଣ୍ଡୁ ଭାଇ ତ ଖାସ କରିକି ନଣ୍ଡୁ ଭାଇ ଆପଣଙ୍କର ପ୍ରିୟ ଭାଇ କମେଡ଼ି କିଙ୍ଗ ଯିଏକି ଯାତ୍ରା ତରଙ୍ଗର ନମ୍ବର ୱାନ୍ କିଙ୍ଗ କମେଡ଼ି ଉପରେ ସେ ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରିକି ବର୍ତ୍ତମାନ ମୁହଁ ଲିଭେଇକି ବର୍ତ୍ତମାନ ରେଡ଼ି ଏପଟେ କାଜଲ ଦେଖନ୍ତୁ କାଜଲ ବି ତାଙ୍କର ନିତ୍ୟକର୍ମ ଶେଷ କରି ଗ୍ରୀନ ରୁମ୍ରେ ସବୁ ସଜାସଜି କରୁଛନ୍ତି ବର୍ତ୍ତମାନ ଆମେ ବାହାରି ପଡ଼ିବୁ ଏଠୁ ବାଣପୁର ଯିବୁ ଆଜି ବାଲୁଗାଁ ଆଉ ଏପଟେ ଦେଖନ୍ତୁ ସମସ୍ତ କଳାକାରମାନେ ବସି ଦେଖନ୍ତୁ ଦର୍ଶକ ବନ୍ଧୁ ନୂତନ ଚ୍ୟାନେଲ ଟିକେ ଆମର ଆପଣମାନଙ୍କ ହିଁ ଆଗକୁ ଯାଉଛି ନିଶ୍ଚୟ ଦେଖନ୍ତୁ ଆଜି ସେଇଟା ବାଲୁଗାଁ କେଉଁ ଗାଁ ଯିବା ଭଲ ଗାଁଟ ଟିମା ସଡ଼ୁ ଜାଣିଛି ଟିମା ସଡ଼ୁ ଆଜି କେଉଁ ଗାଁ ସେଇଟା ହେ ଗାଁ ନା ହେ କୁମ୍ଭ କାରଡ଼ିହ ଆଜି ଆମେ ବାଲୁଗାଁ କୁମ୍ଭ କାରଡ଼ିହ ଯିବୁ ସେଠି ଆମର ବାଳିବଧ ନାଟକ ପରିବେଷଣ ହେବ ନିଶ୍ଚୟ ଆମର ଯେତିକି ବି ୟୁଟ୍ୟୁବ ଫ୍ୟାନ୍ ଅଛନ୍ତି ସେପଟେ ଆଉ ଦର୍ଶକମାନେ ନିଶ୍ଚୟ ଆସନ୍ତୁ କୁମ୍ଭ କାରଡ଼ିହ ଆଉ ସେଠି ନାଟକ ଦେଖନ୍ତୁ ଆଜି ସୁକୁଟା ଭାଇ ଆମର ଦେଖନ୍ତୁ ଯିଏକି ଯାତ୍ରା ତରଙ୍ଗର ଭଲ କଳାକାର ଜଣେ ଆଜି ତାଙ୍କ ଅପାଙ୍କ ଘର ନାଟକ ଚାଲିଥିଲା ଆଉ ଏଇ ଗାଁଟା ନାଁ ତ ହେଉଛି ଭୋଗଡ଼ା ଆଉ ବେଗୁନିଆ ବ୍ଲକ ଭୋଗଡ଼ା ଆପଣମାନେ ଜାଣିଥିବେ ନ ଜାଣିଥିବେ ମୁଁ କହିପାରୁନି କିନ୍ତୁ ବେଗୁନିଆ ବ୍ଲକ ଭୋଗଡ଼ା ଗ୍ରାମ ଆଜି ଆମେ ଯିବୁ ବାଣପୁର ବାଲୁଗାଁ ନିକଟସ୍ଥ କୁମ୍ଭକାରଡ଼ିହ ଗ୍ରାମ ଏଠି ହେବ ଆମର ବାଳିବଧ ନାଟକ ଆଜି ସମସ୍ତ କଳାକାରମାନେ ବର୍ତ୍ତମାନ ଦେଖନ୍ତୁ ଗ୍ରୀନ ରୁମ୍ରେ ବସିଛନ୍ତି ନାଟକ ତ ସରିଯାଇଛି ସକାଳର ମାହୁଲ
ମୁଁ ଭିଡ଼ିଓଟା ଦେଖେଇବି ଆପଣଙ୍କୁ ଛାଡ଼ିବି ବର୍ତ୍ତମାନ ଦେବି ନିଶ୍ଚୟ ଆପଣମାନେ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା ଦେଖନ୍ତୁ ସମସ୍ତ ଭାଇ ଆମର କାଜଲ ଆଉ ସମସ୍ତ କଳାକାରମାନେ ବସିଛନ୍ତି ଗ୍ରୀନ୍ ରୁମ୍ରେ ଏପଟେ ପେଣ୍ଟିଂ ବି କାଜଲ ଆମର ଲିଭଉଛନ୍ତି ବାପି ଭାଇ ବି ଏପଟେ ପେଣ୍ଟିଂ ବି ଛଡ଼ଉଛନ୍ତି ଦେଖନ୍ତୁ ବାପି ଭାଇ ଯିଏ କଥା ଯେଉଁ କଥା କହିଲେ ଆପଣମାନେ ତ ଦର୍ଶକମାନେ ଶୁଣିବେ ନିଶ୍ଚୟ ମୁଁ ବି ସେଇ କଥାରେ ସମ୍ମତ ତାଙ୍କର ଗୋଟେ ପୁଅଟିଏ ହଉ ଭଗବାନ କରନ୍ତୁ ସେ ରଘୁନାଥ କରନ୍ତୁ ନିଶ୍ଚୟ ଆମ ସମସ୍ତ କଳାକାର ଆମେ ଯିବୁ ତାଙ୍କ ଦ୍ୱାରା ପ୍ରୋଗ୍ରାମ କରିବୁ ଆଉ ଆଶୀର୍ବାଦ କରନ୍ତୁ ତାଙ୍କର ଯେମିତି ପୁତ୍ର ସନ୍ତାନ ହେଉ ବାପି ଭାଇଙ୍କର ଆଶୀର୍ବାଦ ରହୁ ଯିଏକି ଆମର ବାଲ୍ମୀକି ତାଙ୍କର ଆଶୀର୍ବାଦ ରହିଲେ ନିଶ୍ଚୟ ପୁଅଟି ହେବ ସେ ଯାହାକୁ ଯେଉଁ ଆଶୀର୍ବାଦ ଦେଉଛନ୍ତି ସେଇଆ ହେଉଛି ରଘୁନାଥଙ୍କ ତରଫରୁ ଆଗଟା ଅଛି ତ।